କଟକ ସହର ହେବ ସବୁଜିମା, ସହରବାସୀ ନେବେ ପ୍ରାକୃତିକ ନିଶ୍ୱାସ। ଏଥିପାଇଁ କଟକ ମହାନଗର ନିଗମ ପାଳନ କରୁଛି ବନ ମହୋତ୍ସବ ସପ୍ତାହ। ବିଭିନ୍ନ ମିଡଭର୍ସ ଶିକ୍ଷାନୁଷ୍ଠାନ ଓ ଖାଲି ସ୍ଥାନମାନଙ୍କରେ ଆୟୋଜନ କରାଯାଉଛି ବୃକ୍ଷରୋପଣ କାର୍ଯ୍ୟକ୍ରମ। ହେଲେ ଖାନଗରସ୍ଥିତ ନର୍ସରୀରେ ଥିବା ଚାରାର ମିଳୁନାହିଁ ହିସାବ। ବସ୍ ଟର୍ମିନାଲ ନିର୍ମାଣ କାର୍ଯ୍ୟ ପାଇଁ ନର୍ସରୀକୁ ସ୍ଥାନାନ୍ତର କରାଯାଇଥିବା ବେଳେ ସେଥିରେ ଥିବା ଅନେକ ଚାରା ଏବେ ଉଭାନ ହୋଇଯାଇଛି। ଖାଲି ପଡ଼ିଛି ନର୍ସରୀ ଯେଉଁଥିରେ ଲଗାଯାଇଥିଲା ଲକ୍ଷାଧିକ ଟଙ୍କାର ଚାରା। ଆମେ ଚେଷ୍ଟା କରୁଛୁ ଯେ ଆମର ଯେତେ ଆଭିନ୍ୟୁ ଗୁଡ଼ା ଅଛି, ତାପରେ ଯେତେ ମିଡ଼ଭର୍ସ ଗୁଡ଼ା ଅଛି, ତାପରେ ଓପେନ୍ ସ୍ପେସେସ୍ ଅଛି, ସବୁ ଜାଗାରେ ଆମେ ଗ୍ରୀନ୍ ପ୍ଲାଣ୍ଟେସନ୍ କରିବାର ଏବେ ପ୍ଲାନିଂ କରୁଛୁ। ଆମେ ଗୋଟେ ନୂଆ ନର୍ସରୀ ବି ତିଆରି କରୁଛୁ ସେକ୍ଟର 6 CDA। ସେଇଠି ଗୋଟେ ମଡର୍ଣ୍ଣ ନର୍ସରୀ ତିଆରି ହେବ, ସେଇଠି ଗୋଟେ ଗ୍ରୀନ୍ ହାଉସ୍ର ବ୍ୟବସ୍ଥା ହେବ। ଏହି ବନ ମହୋତ୍ସବର 10 ଦିନ ଭିତରେ ଦେବଦାରୁ, ନିମ୍ବ, ଟଗର, ଚମ୍ପା, କାମିନୀ ପରି ପାଖାପାଖି 600ରୁ ଉର୍ଦ୍ଧ୍ୱ ଚାରା ଲଗାଇଛି ସିଏମ୍। ହେଲେ ଏବେ ବି ଅନେକ ସ୍ଥାନରେ ଦୀର୍ଘ ଦିନ ଧରି ଗଛ ରହିପାରୁନି। କିଏ ଘର ନିର୍ମାଣ କରିବା ଆଳରେ ଗଛ କାଟୁଛି ତ କେବେ ସରକାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଗଛ କାଟୁଛନ୍ତି। ଯେତେବେଳେ ଗଛ କଟା ଯେଉଁ ସଂସ୍ଥା କରୁ, ଇଲେକ୍ଟ୍ରିକ୍ କରୁ କି ଆପଣଙ୍କର ଜାଇକା କରୁ, ଗୋଟେ କମିଟି ରହିବା କଥା ମୋ ମତରେ, ଯେଉଁଥିରେ କି ଫରେଷ୍ଟ ଡିପାର୍ଟମେଣ୍ଟର କିଛି ଲୋକ ପ୍ରତିନିଧି ରହିବା କଥା, ଏବଂ ଜଏଣ୍ଟ କମିଟି ଭେରିଫାଏ କଲା ପରେ ଗଛ ଯେତେବେଳେ କଟା ପ୍ରଣାଳୀଟାକୁ ସେ ସୁପରଭାଇଜ୍ କରି କରିବା କଥା। ଏମିତି ଯେଉଁ ମିସ୍ତ୍ରୀକୁ ମୂଲ୍ୟାଙ୍କୁ ଲଗାଇ ଦେଉଛନ୍ତି, ସେମାନେ ଜାଣିନାହାନ୍ତି ଗଛକୁ ମୂଳରୁ କାଟି ଦେଉଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ଭୁଲ କାମ ସେ କରୁଛନ୍ତି। ଗୋଟିଏ ପଟେ ବନ ମହୋତ୍ସବ ପାଳନ କରାଯାଉଛି, ଅନ୍ୟପଟେ ନର୍ସରୀରେ ଥିବା ଚାରାର ମିଳୁନାହିଁ ହିସାବ। ସେପଟେ ଦୀର୍ଘକାଳୀନ ସୂତ୍ରରେ କେବେ ବାନ୍ଧି ହେବ ସହରର ସବୁଜିମା ତାହା ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ୍ ଗୌତମ ମହାନ୍ତିଙ୍କ ସହ ଇମ୍ରାନ୍ ଖାଡ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।